ନିମାପଡ଼ା ହାଇସ୍କୁଲ ପକ୍ଷରୁ 78ତମ ଏନ୍ସିସି ଦିବସ ମହାସମାରୋହରେ ସ୍କୁଲ ପରିସରରେ ପାଳିତ ହୋଇଯାଇଅଛି। ଜୁନିୟର ଏନ୍ସିସି ପକ୍ଷରୁ ନଭେମ୍ବର ମାସର ଚତୁର୍ଥ ରବିବାରକୁ ଏନ୍ସିସି ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ହାଇସ୍କୁଲ ଏନ୍ସିସି ସର୍ଜେଣ୍ଟ କୃଷ୍ଣମୋହନ ପରିଡ଼ାଙ୍କ ନେତୃତ୍ୱରେ ଏନ୍ସିସି କ୍ୟାଡେଟ୍ମାନେ ଚିତ୍ରାଶକ ପ୍ୟାରେଡ୍ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ନନ୍ଦିତା ସାହୁ ଏବଂ ପରିଚାଳନା କମିଟି ସଭାପତି ସାମିମା ବେଗମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହାଇସ୍କୁଲ ଏନ୍ସିସି କ୍ୟାଡେଟ୍ମାନଙ୍କଠାରୁ ଅଭିବାଦନ ଗ୍ରହଣ କରିବା ସହ ପ୍ରଧାନ ଶିକ୍ଷକ ଶ୍ରୀମତୀ ସାହୁ ଏନ୍ସିସି ପତାକାକୁ ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଗଣମାଧ୍ୟମ ପ୍ରତିନିଧି ପ୍ରଶାନ୍ତ କୁମାର ସାହୁ ଓ ଚିତ୍ତରଞ୍ଜନ ମହାନ୍ତି ଯୋଗଦେଇ ଏନ୍ସିସି ଗଠନ ହେବା ଉଦ୍ଦେଶ୍ୟ ବିଷୟରେ କହିବା ସହ ଛାତ୍ର ଜୀବନ ସମୟରେ ନିଜର ଲକ୍ଷ୍ୟ ସ୍ଥିର କର ବୋଲି ପରାମର୍ଶ ଦେଇଥିଲେ। ପବିତ୍ର 77ତମ ସମର ଶିକ୍ଷାର୍ଥୀ ବାହିନୀର ପ୍ରତିଷ୍ଠା ଉତ୍ସବ ନିମାପଡ଼ା ଉଚ୍ଚ ବିଦ୍ୟାଳୟ, ଟ୍ରୁପ୍ ନମ୍ବର 108, 6 ଓଡ଼ିଶା ବାଟାଲିୟନ୍, ପୁରୀ ମହାସମାରୋହରେ ପାଳନ କରୁଛି। ଆପଣମାନେ ଜାଣିଥିବେ, ସମର ଶିକ୍ଷାର୍ଥୀ ବାହିନୀ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ। ଏହା ୟୁନିଟି ଆଉ ଡାଇଭରସିଟି ଭିତରେ ୟୁନିଟି ଆଉ ଡିସିପ୍ଲିନକୁ ନେଇକି ଚାଲେ। ପିଲାମାନଙ୍କ ମଧ୍ୟରେ ଚରିତ୍ର ଗଠନ, ପିଲାମାନଙ୍କୁ ଉତ୍ତମ ନାଗରିକ ତିଆରି କରିବା, ଏ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ସରକାର ଆମକୁ ଦେଇଛନ୍ତି ଏବଂ ଆମେ ଏହାକୁ ସୁରୁଖୁରୁରେ ପାଳନ କରୁଛୁ। ପିଲାମାନଙ୍କ ମଧ୍ୟରେ ଏହିଭଳି ଉତ୍ତମ ଗୁଣର ବିକାଶ ଘଟାଇବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଜ୍ୟୋତିରଞ୍ଜନ ରଥ, ଦୁର୍ଗା ପ୍ରସାଦ ବାରିକ, ପ୍ରତାପ କୁମାର ପ୍ରଧାନ, ସିପ୍ରା ସ୍ୱରଜିତା ବିଶ୍ୱାଳ, ସୁଗନ୍ଧା ଦେଓ, ପ୍ରଫୁଲ୍ଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏନ୍ସିସିର ତୃତୀୟ ଅଫିସ ତଥା ଶିକ୍ଷକ ପ୍ରଦୀପ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏନ୍ସିସି ଦିବସ ପାଳିତ ହୋଇଥିଲା। ହାଇସ୍କୁଲର 60ରୁ ଉର୍ଦ୍ଧ୍ୱ ଏନ୍ସିସି ଛାତ୍ର ମାର୍ଚ୍ଚ ପାଷ୍ଟ କରିବା ସହ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ଭାବେ ନିଜକୁ ଗର୍ବିତ ମନେ କରୁଛି ଏବଂ ଆମେ ଯେତେକ ଏନ୍ ସି ସି କ୍ୟାଡେଟ୍ ଅଛୁ ଏଠାରେ, ଆମେ ସମସ୍ତେ ଦେଶ ପାଇଁ ଶପଥ କରିଛୁ ଏବଂ ଆମେ ବହୁତ ଖୁସି ଅଛୁ। ଏବଂ ଆଜି ଏନ୍ ସି ସି ଡେରେ ମଧ୍ୟ ଆମେ ଏଇ ଏନ୍ ସି ସି ଡେଟିକୁ ବହୁତ ଖୁସିରେ ପାଳନ କଲୁ ଏବଂ ସେଥିପାଇଁ ଆମର ଏନ୍ ସି ସି ସାର୍ ଏବଂ ମ୍ୟାମ୍ ମଧ୍ୟ ଏବଂ ଅନ୍ୟ ଶିକ୍ଷୟିତ୍ରୀ ବୃନ୍ଦମାନେ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନେ ମଧ୍ୟ ଆମକୁ ଅନେକ ସାହାଯ୍ୟ କରିଛନ୍ତି। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିତା ସାହୁ। ଆଜି ହେଉଛି ପବିତ୍ର ଏନ୍ ସି ସି ଦିବସ। ଏନ୍ ସି ସି ଦିବସରେ ଆମେ ମଧ୍ୟ ସମସ୍ତେ ଏଠି ଅତି ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଆମ ପିଲାମାନଙ୍କ ମଧ୍ୟରେ ବହୁ ବହୁ ଯେତେ ସବୁ ଗୁଣ ରହିଛି, ସେଇ ଗୁଣ ଗୁଡ଼ିକର କେମିତି ବିକଶିତ ହେବ, ପ୍ରଥମ ମୂଳରେ ହେଉଛି ଆମର ଡିସିପ୍ଲିନ୍। ଡିସିପ୍ଲିନ୍ଟିକୁ ରକ୍ଷା କଲେ ପ୍ରତ୍ୟେକ ଜିନିଷର ସୁରକ୍ଷିତ ଭାବେ ଆମେ ସଫଳ ଲାଭ କରିପାରିବା। ତେଣୁ ବର୍ତ୍ତମାନ ଆମ ପିଲାମାନେ ଏଇ ବର୍ଦ୍ଦିରେ, ଏନ୍ ସି ସି ବର୍ଦ୍ଦିରେ କେମିତି ଆଗକୁ ଯିବେ ଏବଂ ଦେଶ ପାଇଁ ଦେଶାତ୍ମବୋଧରେ ଉଦ୍ବୁଦ୍ଧ ହେବେ, ସେଠୁ ଆମେ ଶିକ୍ଷା ଦେବୁ ଆଉ ବର୍ତ୍ତମାନ ସମସ୍ତେ ସେଥିରେ ଉଦ୍ବୁଦ୍ଧ ହୋଇ ଆଗକୁ ଯିବା ପାଇଁ ମଧ୍ୟ ପ୍ରେରଣା ପାଇଛନ୍ତି ଆଉ ଅତି ଆନନ୍ଦ ଉଲ୍ଲାସରେ ଆମେ ଏଠି ପାଳନ କରୁ।